କହିଲ ଆଖି କାହିଁକି ରେ ସବୁ ଆମ ଆଖି ସବୁ କାହିଁକା କୋଉଠି ଆଖି ଅଛି ବାଇଆ ଆଖି କାହିଁ ଆର ଆଖି କାହିଁ ତୋର ଆଖି କାହିଁ ଇରେ ହଁ ରେ ଏ ସବୁ ଜାଣିଛନ୍ତି ସବୁ ସୁନା ପିଲା ମୁଣ୍ଡ କାହିଁକି ଆମର ସବୁ ମୁଣ୍ଡ କାହିଁ ଓଡି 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 ମୁଣ୍ଡ ଇରେ ହଁ ରେ ନାକ କାହିଁ କହିଲ ଇରେ ହଁ ରେ ନାକ ଏଇ ନାକରୁ କଣ ବାହାରେ ଥଣ୍ଡା ହେଲେ छी କଣ ବାହାରେ छी କଣ ବାହାରେ ସୁଙ୍କର छी କାନ କାହିଁ ଆମ ପାଟି କାହିଁ ରେ ଚକଲେଟ ବିସ୍କୁଟ ସବୁ କିଏ ଖାଏ ପାଟି କାହିଁ ତ ମୋ ପାଟି ସବୁ ଦେଖିଲ କାହିଁ ତୁ ପାଟି କାହିଁ ଦେଖିଲେ ବଡ କି ଆ କରି ଦେଖା ଏଇରେ ମୋରେ କେବଳ ପାଟି ଆର ତା କାହିଁ ଇରେ ମୋରେ ଆର ଇରେ ମୋରେ ଚକଲେଟ ଖାଉଛି ଦାନ୍ତ ପକ ଖାଇଲେଣି ଆର କାହିଁ ଇରେ ମୋରେ ତୋର କାହିଁ ଆର କାହିଁ ଆଇଡି ଆର ସବୁଠୁ ବଡ ପାଟି ଏଇ କେଡେ ବଡ ପାଟି ଜିଭ କାହିଁ ଏରେ କେଡେ ଯିବ ଏ କେତେ ଗପ ଲାଗିଛି ଇରେ ତମ ଯିବ ଦେଖି ସବୁବେଳେ ଦାନ୍ତ ଘଷିବ ହେଲା ସବୁବେଳେ ଦାନ୍ତ ଘଷିବ ଜିଭ ଚାଲିବ ପାଟି ଭଲେଇକିରି କୁଳୁ କରିବ ହେଲା ପାଟି ପରିଷ୍କାର ହବ ହାତ କାହିଁକି ରେ ହାତ ସବୁ କାହିଁ ଇରେ ହରେ ଗୋଡ଼ କାହିଁ ଗୋଡ଼ ଇରେ ହରେ ଗୋଡ଼ ପେଟ କାହିଁ ପେଟ ଏଇ ପେଟ ସବୁ ଆଉ ପିଠି କାହିଁ ପିଠି ଚୁଟି ये मत कहबो एटा कोन आखी से कहला तापर तापर जाऊ पछे जाऊ की करबो हला करबे देखिया एटा कोन तू कर तू एटा कोन एटा कोन अच्छा